ସତ କହିବାକୁ କିଆଁ ଡରିବି ସତ କହି ପଛେ ମଲେ ମରିବି ଚାରିଟରେ ଛାଟ ଦେଇ ଏହି କଥାପତିକ ଶିଖାଇଥିଲେ ଶିକ୍ଷକ ବଡ଼ ହେଲେ ତାହା ପାଳନ କରିବା ନା ଭୁଲିଯିବା ଆପଣ ଟିକିଏ ଚିନ୍ତା କରନ୍ତୁ ଏଠି କିନ୍ତୁ ସମ୍ପୂର୍ଣ୍ଣ ଓଲିଟା ସତ କହିଲେ ସତ ଲେଖିଲେ କିମ୍ବା ସତ ଉପସ୍ଥାପନା କଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଛି आम्भे कम्विधानर चतुर्थ स्तम्भ मान्यता हासल गरिम कथा बन्या, दे बन्या बात्या प्रत्येक समय जीवन र जीवनको बाजि लगै को जाइ टिकनिक खबर संग्रह सङ्ग्रह खबर प्रसारण सतर्क देश र कटि कोटि जनसाधारण बन्या बात्या थमिला थमिलापे गणमाधमको सुखेला धन्यवाद दबा छ ଆଉ କିଛି ଦେଇନଥାନ୍ତି ସରକାର ସେହି ଗଣମାଧ୍ୟମ ଯଦି ସରକାରଙ୍କ ଦୋଷ ଦୁର୍ବଳତାକୁ ଜନତା ଦନାର୍ଦ୍ଦନ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି ତାହେଲେ ମିଥ୍ୟା ମକଦ୍ଦମା କରି ପୋଲିସ ବାନ୍ଧିବାଟା ସୁନିଶ୍ଚିତ ଚଙ୍ଗୁ ମଙ୍ଗୁ ଭଳି କେତେକ ନିର୍ଦ୍ଦିଷ୍ଟ ହାତ ବାରିଶୀ ଗଣମାଧ୍ୟମକୁ ଛାଡ଼ିଦେଇ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କ ନାମରେ ମକଦ୍ଦମା ରୁଜୁ ହୋଇସାରିଲାଣି ପ୍ରଥମେ ଓଟିଭି

ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରି ରାଜ୍ୟ ସରକାରଙ୍କୁ କାଠଗାଡ଼ରେ ଛିଡ଼ା କରୁଥିଲା ଆଉ ମୁଣ୍ଡବିନ୍ଧାର କାରଣ ସାଜିଥିଲା ତାଙ୍କୁ ଚାରିଦିନ ତଳେ ଗିରଫ କରାଯାଇଛି ଆଉ ଆଜି ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ପୋଲିସ ହାର୍ଡ଼କର ଅପରାଧୀ ଭଳି ତାଙ୍କ ଘରୁ ଉଠାଇ ଆଣିଛି ଏଠି କ'ଣ ସତ କହିଲେ ଶତ୍ରୁ ଆମ ପାଳି ବି କେତେବେଳେ ପଡ଼ିଯାଇପାରେ ତା'ର କିଛି ଠିକ୍ ଠିକଣା ବି ନାହିଁ ଜେଲ୍ ଯିବାକୁ ଭୟ ନାହିଁ ଜାତିର ପିତା ମହାତ୍ମା ଗାନ୍ଧୀ ତ ପୁଣି ଦେଶ ପାଇଁ ଜେଲ୍ ଯାଇଥିଲେ ସେତେବେଳରେ ଇଂରେଜ ଆଜିର ଓଡ଼ିଶା ପୋଲିସ ମଧ୍ୟରେ କିଛି ଫରକ ଦେଖିବାକୁ ମିଳୁନାହିଁ ଫରକ ଏତିକି ଯେ ସେମାନେ ଥିଲେ ବିଦେଶୀ ଆଉ ଏମାନେ ସ୍ୱଦେଶୀ ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ ପିହୁ ପରି ରୁଚିକା ମମିତା ମାଧବୀ ଲତା ଭଳି ଆପଣଙ୍କ ପରିବାରର ସେଭଳି ଘଟଣା ଘଟିପାରେ ଯେତିକି ପୀଡ଼ିତା ପରିବାର ନ୍ୟାୟ ପାଇଁ ବାରଦୁଆର ଶୁଣ୍ଡିପିଣ୍ଡା ହେଲେ ବି ଆଜି ପର୍ଯ୍ୟନ୍ତ କାହାକୁ ନ୍ୟାୟ ମିଳିପାରୁନାହିଁ ନ୍ୟାୟ ସେମାନଙ୍କ ପାଇଁ ସାତ ସପନ ଏ ଖାକୀ ବାବୁଙ୍କ ଭିତରେ ଗୋପାଳଙ୍କ ସଂଖ୍ୟା ବହୁତ ଅଧିକ ଯେଉଁଥିପାଇଁ ଓଡ଼ିଶା ପୋଲିସ ବାକ୍ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛି ତେବେ ସୁପ୍ରିମକୋର୍ଟଙ୍କ ରାୟ ବଡ଼ না ও পুলিচ বৰ বিচাৰ আপোন মানৰ জয় হিন্দ